ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ନିଟ୍ରେ ଓବିସିଙ୍କର ଆରକ୍ଷଣ ଲାଗୁ ନ କରିବା ବିରୋଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନୂଆପଡ଼ା ଜିଲ୍ଲାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ନୂଆପଡ଼ା ଶାଖା ତରଫରୁ କେନ୍ଦ୍ର ସରକାର ନିଟ୍ରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନ ଦେବାରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ତରଫରୁ ଧାରଣା ଦିଆଯାଇଥିଲା। ପ୍ରଥମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡାକ୍ତର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣ ନୂଆପଡ଼ା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ ଆଦିତ୍ୟହଂସ ଯାଦବ ଦେଇଥିବାବେଳେ ଜିଲ୍ଲା ସଂଯୋଜକ ସୁରେଶ ଚନ୍ଦ୍ର ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ର ସରକାର ଓବିସି ଛାତ୍ରଛାତ୍ରୀଙ୍କୁ ନିଟ୍ ପ୍ରବେଶିକା ପରୀକ୍ଷାରେ ବଞ୍ଚିତ କରାଯାଇଛି, ଯାହାଫଳରେ ଓବିସି ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି କହିଥିଲେ ଏସ୍ସି ଏସ୍ଟିଙ୍କ ଆରକ୍ଷଣରେ କୌଣସି କ୍ରିମିଳୟର ବ୍ୟବସ୍ଥା ନାହିଁ, କିନ୍ତୁ ମଣ୍ଡଳ କମିଶନ ସନ୍ଦର୍ଭରେ ସୁପ୍ରିମକୋର୍ଟ 16 ନଭେମ୍ବର 1992 ଫଇସଲାରେ ଓବିସିଙ୍କୁ କ୍ରିମିଲିୟର ଲଗେଇଲେ। ଏହି କାରଣରୁ ମହଙ୍ଗା ଶିକ୍ଷା ଦେବାରେ ସକ୍ଷମ ଅଟନ୍ତି ସେମାନେ କ୍ରିମିଲିୟର କାରଣରୁ ଆରକ୍ଷଣର ଲାଭରୁ ବଞ୍ଚିତ ହୋଇଯାଉଛନ୍ତି ଏବଂ ଯେଉଁମାନେ ପଢ଼ାଇବାର ସକ୍ଷମ ନୁହନ୍ତି ସେମାନେ ଶିକ୍ଷା ଅଭାବରୁ ଆରକ୍ଷଣ ଲାଭରୁ ବଞ୍ଚିତ ହୁଅନ୍ତି, ଯେଉଁଥିପାଇଁ ଓବିସିଙ୍କ ଖାଲି ପଡ଼ିଥିବା ସିଟ୍ ସମ୍ପନ୍ନମାନଙ୍କ ଦ୍ୱାରା ପୂର୍ତ୍ତି କରାଯାଏ। ଏଥିପାଇଁ ଏହି ଅସାମ୍ବିଧାନିକ କ୍ରିମିଳୟର ତୁରନ୍ତ ପ୍ରତ୍ୟାହାର ଏବଂ ଓବିସିମାନଙ୍କ ପ୍ରମୋସନ ମଧ୍ୟ ଆରକ୍ଷଣ ଲାଗୁ କରିବା ଏବଂ ନିଟ୍ ପରୀକ୍ଷାରେ ସିଟ୍ ସଂରକ୍ଷଣ ଦେବା ପାଇଁ ଦାବି କରିଥିଲେ, ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁଜନ ମୁକ୍ତ ପାର୍ଟି ଓଡ଼ିଶା ରାଜ୍ୟ ସମ୍ପାଦକ ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ଜିଲ୍ଲା ସଂଯୋଜକ ଋଷି ସୁଦନ ଛତ୍ରପାଳ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ, କଲିମୁଲା ଖାନ, ଠାକୁର ମଙ୍ଗରାଜ, କାର୍ତ୍ତିକ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ତୃତୀୟ ଚରଣ ଆସନ୍ତା 3 ଅଗଷ୍ଟରେ ଜନପଦ ମୁଖ୍ୟାଳୟ ରାଲି ପ୍ରଦର୍ଶନ କରାଯିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଯାଦବ ପ୍ରକାଶ କରିଥିଲେ। ନବରଙ୍ଗପୁର ଦେବଗୌଡ଼ଙ୍କ ରିପୋର୍ଟ, ଏକେଆର ନ୍ୟୁଜ୍।